ପଚିଗଲାଣି ଫୁଲକୋବି, ଶୁଖିଯାଉଛି ପିଆଜ ଗଛ, ଚିନ୍ତାରେ ଚାଷୀ କୂଳ। କରୋନା ସମୟରେ ଚାଷୀ ଚାଷ କରିନପାରି ରୋଜଗାର ହରାଇଥିଲେ। ଏବେ କଟକଣା କୋହଳ ପରେ କୃଷି କାର୍ଯ୍ୟ କରି ଦୁଇ ପଇସା ରୋଜଗାର ଆଶା ବାନ୍ଧିଛନ୍ତି। ହେଲେ ଏବେ ପରିବା ଚାଷକୁ କାଳ ସାଜିଛି ଅଦିନିଆ ବର୍ଷା। ବର୍ଷା ପରେ ପୁଣି ଘନ କୁହୁଡ଼ି ଯୋଗୁଁ ନଷ୍ଟ ହେଉଛି ଏକର ଏକର ଫସଲ। କୋବି ପିଆଜ ଆଦି ପରିବା କୁହୁଡ଼ି କାରଣରୁ ପଚିଯିବା ସହ ପୋକ ଲାଗୁଛନ୍ତି। ଚଳିତ ବର୍ଷ ଯେଉଁ ଘନ କୁହୁଡ଼ି ଆଉ ଅଦିନିଆ ବର୍ଷା ଏହାଦ୍ୱାରା ଆମର ଚାଷ ସବୁ ନଷ୍ଟ ହୋଇଗଲା। କୋବି, ଗୋଲାଳୁ ଆଉ ବନ୍ଧାକୋବି, ଅନ୍ୟାନ୍ୟ ରସୁଣ, ପନିପରିବା ସବୁ ନଷ୍ଟ ହୋଇଗଲା, ଯାହାଫଳରେ କି ଆମେ ବହୁତ ଚିନ୍ତାରେ ପଡ଼ିଛୁ। ମୁଁ ଏ ବର୍ଷ ଫୁଲକୋବି 6000 ଲଗେଇଛି ଏବଂ ବିଲାତି 1000 ଗଛ ଲଗେଇଛି, କିନ୍ତୁ ସେଥିମଧ୍ୟରୁ ପ୍ରାୟ 50% ନଷ୍ଟ ହୋଇଯାଇଛି। ବାତାବରଣ ପରିବେଶ ଆମକୁ ସାଥ ଦେଉନାହିଁ, ତେଣୁ ମନୋବଳ ଭାଙ୍ଗି ଯାଉଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ଏକର ଏକର ଜମିରେ ଶୀତଦିନିଆ ପରିବା ଚାଷ କରି ଲୋକେ ଗୁଜୁରାଣ ମେଣ୍ଟାନ୍ତି। ହେଲେ ଚାଷକୁ ସାଥ ଦେଉନି ପାଣିପାଗ, ବଜାରରେ ସାର ଦର ମଧ୍ୟ ମହଙ୍ଗା। ସେପଟେ ଯେଉଁଠି ଚାଷ ଟିକିଏ ଭଲ ହେଉଛି ସେଠି ବଜାରର ସୁବିଧା ନାହିଁ, ତେଣୁ ବାରମ୍ବାର କ୍ଷତି ହେଉଛି। ସେପଟେ ଚାଷ କରିବା ପୂର୍ବରୁ ପରାମର୍ଶ ନେବାକୁ ପରାମର୍ଶ ଦେଇଛି ଉଦ୍ୟାନ କୃଷି ବିଭାଗ। ବାରମ୍ବାର ବର୍ଷା ହେବା ଯୋଗୁଁ ଆମର ଚାଷ ଆଜ୍ଞା କୁଡ଼ାଖୁସା କିଛି କରିହେଉନି, ଗଛ ନଷ୍ଟ ହୋଇଯାଉଛି ଆଉ ପରିବାରେ ଆମେ ବହୁତ ଲସ୍ ଖାଇଲୁଣି, ଗଛ ନଷ୍ଟ ହେବାରେ ଲାଗିଛି ଆଉ ଖର୍ଚ୍ଚ ଗୁଡ଼ାଏ ହୋଇଗଲାଣି। ନିଶ୍ଚିତ ବର୍ତ୍ତମାନ ବାରମ୍ବାର ଯେଉଁ ଅଦିନିଆ ବର୍ଷା ଚାଷୀଗୁଡ଼ିକ ନିହାତି କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପାଇଁ ଆମେ ପରାମର୍ଶ ଦେଉ ଚାଷୀମାନଙ୍କୁ, ସମସ୍ତ ଚାଷୀମାନଙ୍କୁ ଜମିରେ ପାଣି ଜମି ଉପରେ ତାକୁ ଜଳ ତୁରନ୍ତ ନିଷ୍କାସନ କରନ୍ତୁ, ଆଉ ଯେଉଁ ମାନେ ଅମଳ କରିଥିବା ଫସଲକୁ ମାନେ ତୁରନ୍ତ ସାଇତି ରଖନ୍ତୁ, ଆଉ ଯେଉଁଠି ପାଣି ଉପରେ ନିଷ୍କାସନ କରିଦିଅନ୍ତୁ। ଚାଷୀଙ୍କ ପାଇଁ ଦାଉ ସାଧିଛି ପ୍ରକୃତି, ଏପରି ସ୍ଥିତିରେ ବିଭାଗର ସହଯୋଗ କାମନା କରିଛନ୍ତି ଚାଷୀ କୂଳ। କରଞ୍ଜିଆରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।